ସ୍ୱାମୀଙ୍କ କଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେ ଡ୍ୟୁଟିରୁ ଆସିଲା ପରେ ମୋତେ କହିଲେ, "ଜଲ୍ଦି ଜଲ୍ଦିରେ ରେଡ଼ି ହୁଅ, ଆଜି ମାର୍କେଟ ବୁଲିଯିବା।" ମୁଁ ତ ପୁରା ବହୁତ ଖୁସି ହେଇକି ଜଲ୍ଦି ଜଲ୍ଦିରେ ରେଡ଼ି ହେଇଗଲି, ମାର୍କେଟ ବାହାରି ପଡ଼ିଲି। ମୋର କିଛି କିଣାକିଣି ଥିଲା। ଚାଲି ଯାଇ ପ୍ରଥମେ କସ୍ମେଟିକ୍ ଦୋକାନରେ ଯାଇକି କିଛି କିଣାକିଣି କରିନେଲି। କସ୍ମେଟିକ୍ ଦୋକାନ ପ୍ରବଳ ଭିଡ଼ ଥିଲା। ଯେହେତୁ ଆଗକୁ ଜାଗର ଆସୁଛି, ସେଥିପାଇଁ ପ୍ରବଳ ଭିଡ଼ ଥିଲା। ଯାଇକି ସେଠି କିଛି କିଣାକିଣି କରିନେଲି। ଝିଅ ପିଲାମାନେ ଏମିତି ଗୋଟେ, ତାଙ୍କୁ ଯେତେ କସ୍ମେଟିକ୍ ଆଣିକି ଦେଲେ ବି ତାଙ୍କ ମନ ଭରିବନି। ସେମିତି ମୁଁ ଆଉ। ତାପରେ ଚାଲିଲୁ ଆମେ 99 ସପ୍। ଲଙ୍ଗଳେଶ୍ୱର ବଜାରରୁ ମାନ୍ଧତା ରୋଡ଼ ଯିବା ସାମ୍ନାରେ ବାଁ ପଟରେ ପଡ଼ିବ 99 ସପ୍। ସେଠିକି ଗଲୁ। ସେଠି ଯାଇକି ବଡ଼ ପିଲା କତୁରୁ ଛୋଟ ପିଲା ଯାଏ ସମସ୍ତଙ୍କ ପାଇଁ ଡ୍ରେସ୍, ସ୍ୱେଟର, ଚପଲ, ଅନ୍ୟାନ୍ୟ ବହୁତ କିଛି ସାମଗ୍ରୀ ଥିଲା। ଆଉ ବହୁତ ଖୁସି ତ ଲାଗିଲା। ଗୋଟେ ଗୃହିଣୀ ପାଇଁ ଯେଉଁ ସବୁ ଜିନିଷ ଦରକାର ଛୋଟ ମୋଟ, 99ରେ ମିଳିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ହେଇଛି। ବହୁତ ଲୋକ ଆସୁଛନ୍ତି। ଯଦି ଆପଣମାନେ ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ ନିହାତି। ଦେଖନ୍ତୁ, ଆଉ କ'ଣ କ'ଣ ସବୁ ସମସ୍ତେ ନେଉଛନ୍ତି, ସେଇଟା ବି ଦେଖନ୍ତୁ। ବହୁତ କିଛି ସାମଗ୍ରୀ ଥିଲା। ଇଏ ଭାଇ ହେଲା ଆମ 99 ସପ୍ର ମାଲିକ। ଦେଖି ନିଅନ୍ତୁ, ଯାହା ବି କିଛି ନେବେ କେବଳ 99। ସେଠି ବାର୍ଗେନିଂ କରିପାରିବେ ନାହିଁ। ମୋର ତ ଯେଉଁ ଜିନିଷ ନେବାର ଥିଲା, ମୁଁ ପୁରା ପସନ୍ଦ କରିକି ନେଇ ନେଇଛି। ଆପଣମାନେ ନିହାତି ଥରେ ଏଠିକି ଆସନ୍ତୁ। ମାର୍କେଟରେ ଆପଣମାନେ ଯେଉଁ ଜିନିଷ ଅଧିକ ରେଟ୍ରେ କିଣୁଛନ୍ତି, ସେଇ ଜିନିଷ, ସେଇ କ୍ୱାଲିଟି ଆପଣମାନଙ୍କୁ 99ରେ ମିଳିଯିବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।